ସବୁ ନେତା ଯେ ଯାହା ଦଳ ପାଇଁ ପ୍ରଚାର, ଆମର ବି ବହୁତ ନେତା ଯାଇଛି ଝାଡ଼ଖଣ୍ଡ ପ୍ରଚାର କରିବା ପାଇଁ, ବନ୍ଦ ହେଇକି ସେ ଯାଇଛି ତାଙ୍କ ଦଳକୁ ଜିତେଇବା ପାଇଁ, କିଛି ଭୋଟ ତାଙ୍କ ଜରିଆରେ ମିଳିବା ପାଇଁ ଧନ୍ୟବାଦ। କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ, ମୋହନ ମାଝୀକି ମୁଁ ଯେତେବେଳେ ସାକ୍ଷାତ କରେ ତାଙ୍କର ମୋର ସାକ୍ଷାତ ହୁଏ। ହରେକୃଷ୍ଣ ମହତାବ ଜୟନ୍ତୀକି ଡାକିବା ପାଇଁ କାର୍ଡ଼ ପ୍ରିଣ୍ଟ ହେଇଯାଇଥିଲା, ସେ ମୋତେ କହିଲେ ସୁର ଭାଇ ଆପଣମାନେ 55 ବର୍ଷ ହେଲା କରୁଛନ୍ତି ଭୁବନେଶ୍ୱର ଛାତୀ ଉପରେ ମହତାବ ଜୟନ୍ତୀ, ସେଇଥିରୁ ଆମେ ଶିଖି ହୋମ୍ ମିନିଷ୍ଟର ସାର୍ଙ୍କ ସହିତ ଆଲୋଚନା କରି ଗୋଟେ ସର୍ବଭାରତୀୟ ସ୍ତରରେ 21 ନଭେମ୍ବରରେ ମୁଁ ଯାଉଛି ସିଙ୍ଗାପୁର, ସେଇଠୁ ଓହ୍ଲେଇବି। ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟରଙ୍କୁ ଡାକି ଗୋଟେ ବିରାଟ ହରେକୃଷ୍ଣ ମହତାବ ଜୟନ୍ତୀ ଦିଲ୍ଲୀରେ ପାଳନ କରିବୁ, ତେଣୁ ମୁଁ ଆସିପାରୁନି। କିନ୍ତୁ ଆପଣ ଦ୍ୱିତୀୟ ଡାକରା ଦେଇଛନ୍ତି ଲବଙ୍ଗିରି ପାହାଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ହେବ 12 ଡିସେମ୍ବର, ସେଇଟା ମୁଁ ନିଶ୍ଚୟ ଯୋଗଦେବି ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ। ଗୋଟେ ସର୍ବଭାରତୀୟ ସ୍ତରରେ ହରେକୃଷ୍ଣ ମହତାବ ଜୟନ୍ତୀ ପାଳନ ହେବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମିନିଷ୍ଟର ଯୋଗଦେବେ।